ଆମ ସମସ୍ତଙ୍କୁ ଜଣା ଏଇଟା କି ଲାଷ୍ଟ ଇୟର ମାର୍ଚ୍ଚ ମାସରେ ଆମର ସଟଡାଉନ୍ ହେଇଥିଲା, ଲକଡାଉନ୍ ହେଇଥିଲା ଏବଂ ଜନତା କର୍ଫ୍ୟୁ ହେଇଥିଲା। ସେତେବେଳେ ଆମେ ଜଣାନଥିଲା କରୋନା କ'ଣ ବୋଲି, କିନ୍ତୁ ବର୍ତ୍ତମାନ ଆମେ ସଚେତନ ହୋଇସାରିଛୁ କରୋନା କ'ଣ। ଏବଂ କରୋନାର ଯେତେବେଳେ ଆମ ସରକାର ପ୍ରଧାନମନ୍ତ୍ରୀ ହୁଅନ୍ତି ମୋଦିଜୀ, ସେ ବାରମ୍ବାର ମେସେଜ୍ ଦେଉଛନ୍ତି ଆମକୁ କି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ମାସ୍କ ପିନ୍ଧନ୍ତୁ, ଦିନରେ 8-10 ଥର ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ ଗୋଟେ ଅନୁରୋଧ, ଥଣ୍ଡା ଜିନିଷ ଖାଇବାକୁ ଆଭଏଡ୍ କରନ୍ତୁ। ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ମେସେଜ୍ ଦେଉଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯାହା କୋଭିଡ୍ ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ। ଯଦି ଆମ୍ଭେମାନେ କୋଭିଡ୍ ଗାଇଡ଼ଲାଇନ୍ ମାନିବୁ ତାହେଲେ ଲକଡାଉନ୍ ବା ସଟଡାଉନ୍ ଦେଖିବାକୁ ପଡ଼ିବ ନାହିଁ।